ଖାଇବା ତେଲ ଅପମିଶ୍ରଣ ଯେଉଁ ଯେଉଁ ଜାଗାରେ ହେଇଛି ସରକାରଙ୍କ ତରଫରୁ 30 ଜଣିଆ ଗୋଟେ ଟିମ୍ କରାଯାଇ ବିଭିନ୍ନ କାରଖାନା ଯେଉଁମାନେ ଚୋରା କାରଖାନା କରିବାକୁ କରୁଥିଲେ ସେଗୁଡ଼ିକୁ ସିଜ୍ କରାଯାଇଛି ଏବଂ ଖାଇବା ତେଲ ଯେଉଁ ପରିମାଣରେ ଉତ୍ପାଦନ ହେବା କଥା ଯେଉଁ ଓଡ଼ିଶାରେ ତୈଳବୀଜର ଚାଷ ଟିକେ କମ୍ ହେଇଛି ଯେଉଁ ଯାହାଦ୍ୱାରା ଖାଦ୍ୟ ଉପଯୋଗୀ ତେଲର ବ୍ୟବହାର ଆମେ ବାହାରୁ ଆଣିବାକୁ ପଡ଼ୁଛି ତେଣୁ ଯେଉଁମାନେ ଚୋରା କାରବାର କରୁଥିଲେ ଅପମିଶ୍ରଣ କରୁଥିଲେ ସେ କାରଖାନା ଗୁଡ଼ିକୁ ସିଜ୍ କରିଛନ୍ତି ସରକାର ବିରୋଧୀ ଦଳ ତ ଆଜି ଶୂନ୍ୟକାଳରେ ଗୋଟେ ଉଠାଉଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ଯେଉଁ ଅହିଂସା ଶବ୍ଦକୁ ସମ୍ବିଧାନରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି କିନ୍ତୁ ଅନ୍ୟପଟେ ଆପଣଙ୍କ ବିଧାୟକମାନେ ହତ୍ୟାକାଣ୍ଡ ଏଭଳି ଲିପ୍ତ ଅଛନ୍ତି ମହାଙ୍କାରୁ ନେଇ ଯାଜପୁର ଧର୍ମଶାଳା ପର୍ଯ୍ୟନ୍ତ କୌଣସି ଜାଗାରେ ବିଧାୟକ ହତ୍ୟାକାଣ୍ଡରେ ସମ୍ପୃକ୍ତ ନାହାନ୍ତି ଲିଗାଲ ବିଲ୍ଡିଂ ନେଇକି ଆଜି ପ୍ରଶ୍ନ ଆସିଛି ସେ ବିଷୟରେ ଆପଣ କୁହନ୍ତୁ ଅର୍ବାନ ମିନିଷ୍ଟରଙ୍କୁ ପଚାରନ୍ତୁ ବିଲ୍ଡିଂ ବିଷୟରେ